ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋକପାତ କରିବା ଶହୀଦ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ। ବିର୍ସା ମୁଣ୍ଡା 1875 ମସିହା ନଭେମ୍ବର ମାସ 15 ତାରିଖରେ ରାଞ୍ଚି ଓ ସିଂହଭୂମି ଜିଲ୍ଲାର ମୁଣ୍ଡାବହୁଳ ଅଞ୍ଚଳ ଭଲିହାତୁ ଗ୍ରାମରେ ଏକ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ସୁଗନା ମୁଣ୍ଡା ଓ ମାଙ୍କ ନାମ କର୍ମୀ ମୁଣ୍ଡା ଥିଲା। ବିର୍ସା ମୁଣ୍ଡାଙ୍କର ପାଞ୍ଚ ଭାଇ ଓ ଭଉଣୀ ଥିଲେ। ବିର୍ସା ମୁଣ୍ଡା ବାପା ମାଙ୍କର ଚତୁର୍ଥ ସନ୍ତାନ ଥିଲେ। ବିର୍ସା ମୁଣ୍ଡାଙ୍କ ପରିବାର ଘୋର ଜଙ୍ଗଲ ମଧ୍ୟରେ ଅନ୍ୟାନ୍ୟ ଆଦିବାସୀ ପରିବାର ସହିତ ମିଳିତ ହୋଇ ବସବାସ କରୁଥିଲେ। ଆଦିବାସୀମାନେ ସରଳ ଓ ନିଷ୍ଠାପର ହୋଇଥିବାରୁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ତାଙ୍କୁ ସହଜରେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରେଇଥିଲେ। ବିର୍ସା ମୁଣ୍ଡା ପିଲାଦିନେ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହୀ ଥିଲେ ମଧ୍ୟ ପରିବେଶ ତାଙ୍କୁ ସହଯୋଗ କରିନଥିଲା। ତଥାପି ତାଙ୍କର ଆଗ୍ରହ କମିନଥିଲା। ବିର୍ସା ମୁଣ୍ଡା ହିନ୍ଦୁ ଧର୍ମ ଓ ସଂସ୍କୃତିର ଉପାସକ ଥିଲେ, କିନ୍ତୁ ସେ ଚାଇଁବସାରେ ଥିବା ମିଶନ ସ୍କୁଲରେ ପାଠ ପଢ଼ିଥିଲେ। ବିର୍ସା ମୁଣ୍ଡାଙ୍କ ଉପରେ ସ୍ୱାମୀ ଆନନ୍ଦ ପାଣ୍ଡେଙ୍କ ପ୍ରଭାବ ବହୁଳ ଭାବରେ ପଡ଼ିଥିଲା। ବିର୍ସା ମୁଣ୍ଡା 1891 ମସିହାରୁ 1894 ମସିହା ପର୍ଯ୍ୟନ୍ତ ସେ ସ୍ୱାମୀ ଆନନ୍ଦ ପାଣ୍ଡେଙ୍କ ପାଖରେ ରହି ଈଶ୍ୱର ତତ୍ତ୍ୱ, ଅହିଂସା, ହିନ୍ଦୁ ଧର୍ମ ଓ ଜୀବେ ଦୟା ପ୍ରଭୃତି ବହୁତ କଥା ଶିକ୍ଷାଲାଭ କରିଥିଲେ। କଥିତ ଅଛି, 1895 ମସିହାରେ ବିର୍ସା ମୁଣ୍ଡା ଜଙ୍ଗଲକୁ ଯାଇଥିବା ସମୟରେ ଏକ ଆଲୌକିକ ବିଦ୍ୟୁତ ଶକ୍ତି ତାଙ୍କ ଦେହରେ ପ୍ରବେଶ କରିଥିଲା। ସେ ବହୁତ ରୋଗୀଙ୍କୁ ମଧ୍ୟ ଭଲ କରିଦେଉଥିଲେ। ଲୋକମାନେ ତାଙ୍କୁ ଭଗବାନଙ୍କ ତୁଲ୍ୟ ପୂଜା କରୁଥିଲେ। ବିର୍ସା ମୁଣ୍ଡା ହିନ୍ଦୁ ଧର୍ମର ପୂଜକ ଥିଲେ। ଆଦିବାସୀମାନଙ୍କ ଉପରେ ରାଜାଙ୍କର ଓ ଇଂରେଜମାନଙ୍କର ଅତ୍ୟାଚାରକୁ ବିର୍ସା ମୁଣ୍ଡା ଆଉ ବରଦାସ୍ତ କରିପାରିଲେ ନାହିଁ। 1899 ମସିହା ଡିସେମ୍ବର 24 ତାରିଖ ଦିନ ଏମାନଙ୍କ ବିରୁଦ୍ଧରେ ବିର୍ସା ମୁଣ୍ଡା ବିଦ୍ରୋହ କରିଥିଲେ। ଏହି ବିଦ୍ରୋହ ସବୁଆଡ଼େ ବ୍ୟାପିବା ଆରମ୍ଭ ହେଲା ଓ ସମସ୍ତେ ବିର୍ସା ମୁଣ୍ଡାଙ୍କୁ ସମର୍ଥନ କରିଥିଲେ। ସେହିପରି 1900 ମସିହା ଜାନୁଆରୀ 9 ତାରିଖ ଦିନ ମଧ୍ୟ ଡମ୍ବାରୀ ପାହାଡ଼ରେ ସବୁ ଆଦିବାସୀମାନେ ଏକାଠି ହୋଇ ଇଂରେଜମାନଙ୍କ ଉପରେ ଓ ରାଜାଙ୍କ ବିରୁଦ୍ଧରେ ସଶସ୍ତ୍ର ଯୁଦ୍ଧ କରିଥିଲେ। ଏହାର ସବୁ ନେତୃତ୍ୱ ବିର୍ସା ମୁଣ୍ଡା ନେଇଥିଲେ। ବିର୍ସା ମୁଣ୍ଡାଙ୍କୁ ଗିରଫ କରିବା ପାଇଁ ଇଂରେଜ ସୈନ୍ୟଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ଶେଷରେ 1900 ମସିହା ଫେବୃଆରୀ 3 ତାରିଖ ଦିନ ସେନ୍ତରା ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲ ମଧ୍ୟରେ ବହୁ କଷ୍ଟରେ ଇଂରେଜ ସୈନ୍ୟମାନେ ବିର୍ସା ମୁଣ୍ଡାଙ୍କୁ ଗିରଫ କରିଥିଲେ। ତାଙ୍କୁ ଆଣି ରାଞ୍ଚି ଜେଲରେ ରଖାଗଲା। ତାଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରାଯାଇଥିଲା। ଏପରିକି ବିର୍ସା ମୁଣ୍ଡାଙ୍କୁ ଖାଇବା ପିଇବା ଦିଆଯାଇନଥିଲା। ତାଙ୍କ ଦେହ ଆସ୍ତେ ଆସ୍ତେ ଦୁର୍ବଳ ହୋଇପଡ଼ିଥିଲା। ଶେଷରେ 1900 ମସିହା ଜୁନ୍ 9 ତାରିଖ ଦିନ 25 ବର୍ଷ ବୟସରେ ବିର୍ସା ମୁଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବାରୁ ତାଙ୍କୁ ଏପରି ଦଣ୍ଡ ମିଳିଥିଲା। ଏହା ଥିଲା ବିର୍ସା ମୁଣ୍ଡାଙ୍କର ଜୀବନୀ। ଏମିତି ଜୀବନୀ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ପୁଅ।